ଭାରତବର୍ଷରେ ବାର ମାସରେ ତେର ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ ସବୁଠାରୁ ନିଆରା। ଭାଇ ଭଉଣୀର ସମ୍ପର୍କକୁ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ ବୋଲି କୁହାଯାଏ। ଏହି ରାକ୍ଷୀ ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ ସ୍ନେହ ଓ ଭଲ ପାଇବାର ସାକ୍ଷୀ। ଏକ ପବିତ୍ର ସମ୍ପର୍କର ସ୍ଥାପନା କରିବା ପାଇଁ ପ୍ରତିବର୍ଷ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ବଦଳରେ ଜୀବନସାରା ଭଉଣୀର ରକ୍ଷା କରିବା ପାଇଁ ପ୍ରତିବଦ୍ଧ ରହିଥାଏ ଭାଇ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ଏହି ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥାଏ। ସମସ୍ତେ ଏହି ପର୍ବକୁ ଧୁମ୍‌ଧାମ୍‌ରେ ପାଳନ କରିଥାନ୍ତି। କିନ୍ତୁ ଏବର୍ଷ ରକ୍ଷାବନ୍ଧନ ଗୋଟିଏ ଦିନ ନୁହେଁ, ଦୁଇ ଦିନ ଯାଏଁ ପାଳନ କରାଯିବ। ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ଅଗଷ୍ଟ ମାସର ତିରିଶ ତାରିଖରେ ପଡ଼ୁଛି ରକ୍ଷାବନ୍ଧନ ଓ ଶ୍ରୀ ବଳଭଦ୍ରଙ୍କ ଜନ୍ମ। ଏହା ପରଦିନ ଅର୍ଥାତ୍ ଅଗଷ୍ଟ ଏକତିରିଶ ତାରିଖରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ଭାଇ ଓ ଭଉଣୀଙ୍କର ପବିତ୍ର ସମ୍ପର୍କ ଏବଂ ଅବିସ୍ମରଣୀୟ ପ୍ରେମର ଦିନକୁ ରକ୍ଷାବନ୍ଧନ ବୋଲି କୁହାଯାଇଥାଏ। ସବୁ ଭଉଣୀମାନେ ଏହି ଦିନଟିକୁ ଉତ୍କଣ୍ଠାର ସହିତ ଚାହିଁ ରହିଥାନ୍ତି କି କେବେ ଏହି ଦିନ ଆସିବ ଆଉ ଆମେ ରାକ୍ଷୀ ବାନ୍ଧିବୁ। ରାକ୍ଷୀ ପୂର୍ଣ୍ଣମୀ ଭାଇ ଭଉଣୀଙ୍କର ସମ୍ପର୍କକୁ ଦୃଢ଼ ଓ ମଜବୁତ କରିଥାଏ। ଚଳିତ ବର୍ଷ ତିରିଶ ଏବଂ ଏକତିରିଶ ଅଗଷ୍ଟରେ ରାକ୍ଷୀ ପର୍ବ ପାଳନ କରାଯିବ। ପୁରାଣ ଅନୁସାରେ ତ୍ରେତୟ ଯୁଗରେ ସୃପଣେଖା ଭଦ୍ରାଛାୟା ସମୟରେ ଭାଇ ଲଙ୍କାପତି ରାବଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେଥିପାଇଁ ରାବଣଙ୍କର ସମ୍ପୂର୍ଣ୍ଣ ପରିବାର ନଷ୍ଟ ହୋଇଯାଇଥିଲା। ଏଣୁ ତିରିଶ ତାରିଖ ଭଦ୍ରାଛାୟଯୁକ୍ତ ଥିବାରୁ ଏକତିରିଶ ତାରିଖରେ ରକ୍ଷାବନ୍ଧନ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଡିପଚ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।